ହ୍ୟାଲୋ ଗାଇସ୍, ଆଜି ଆପଣଙ୍କୁ ଜଣେଇବି ଏୟାରକୁଲ୍ ଚିଲର 150 ଟିଆର୍ କେମିତି ଏୟାର କ୍ୟାରିୟରର କେମିତି ଅଫ୍ ହେଉଛି। ଫାଷ୍ଟ ଚିଲର କେମିତି ଅଫ୍ ହେଉଛି ଜାଣିବା ଜରୁରୀ। ହଁ, ନର୍ମାଲ ଅଫ୍ କେମିତି ହେଉଛି, ଅନ୍ ଅଫ୍ ସେମିତି ଅଫ୍ କେମିତି ହେଉଛି, ମୁଁ ଆଜି ଜଣାଉଛି ତୁମକୁ। ତ ଆପଣଙ୍କୁ ଚ୍ୟାନେଲ୍ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର ବି କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଫାଷ୍ଟ କ୍ୟାରିୟର ଦେଖନ୍ତୁ। କ୍ୟାରିୟର ଅନ୍ ମୋଡ଼୍ରେ ଅଛି, ଠିକ୍ ଅଛି ନା? ଅନ୍ ମୋଡ଼୍ରେ ଅଛି। ଅବି ଅଫ୍ କରିବା ମତେ ଏଇଟା ହେଲା କମାଣ୍ଡ ବଟନ୍। ତାର କମାଣ୍ଡ ଏଇଟା, ଅନ୍ ଅଫ୍ ବଟନ୍ ମାନେ କମାଣ୍ଡ ଦେବା ପାଇଁ। ଏଇଟା ଚିପି ଧରିବା, ଏଥର ଦବେଇ ଦେବା, ଛାଡ଼ିଦେବା, ଚିଲର ଅଫ୍ ହେଇଯିବ। ଏ ଆଉଟପୁଟ୍ ଚାଲେ ପଳେଇଲା, ଦେଖନ୍ତୁ ତ କମ୍ପ୍ରେସର ବନ୍ଦ ହେଲା। କିଛି ସମୟ ପରେ ଆମେ ଦେଖିବାକୁ ପାଇବା କି ପୁରା କମ୍ପ୍ରେସର ବନ୍ଦ ହେଇଗଲା। ଦେଖନ୍ତୁ, ଇଏ ହେଲା କମ୍ପ୍ରେସର ଲାଇଟ୍। ଇଏ ଯେତେଟା ଲାଇଟ୍, ଏ କମ୍ପ୍ରେସର ଲାଇଟ୍। ଏଇଠି ଜାଣିପାରିବା ଆମେ କେତେ କମ୍ପ୍ରେସର ଚାଲୁଛି। ଏବେ ଆମେ କମ୍ପ୍ରେସର ବନ୍ଦ ହେଇଗଲା, ଏବେ ଚିଲର ଅଫ୍ ହେଇଗଲା। ଫ୍ୟାନ୍ ମୋଡ୍ ଚାଲୁ ଅଛି, ଏବେ ଅଫ୍ ହବ। ଟିକେ ସମୟ ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା ପୁରା ସିଷ୍ଟମ୍ ବନ୍ଦ ହେବା ପାଇଁ ପ୍ରୋସେସ୍ ବି ଟିକେ ସର୍କୁଲେସନ୍, ଗ୍ୟାସ୍ ସର୍କୁଲେସନ୍ ଟାଇମ୍ ଲାଗିଥାଏ। ତ ଫ୍ୟାନ୍ କତୁରୁ ସବୁ ପାୱାର ସପ୍ଲାଏ ଧୀରେ ଧୀରେ ବନ୍ଦ ହୁଏ, ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ଆମେ ଦେଖିଲେ କ'ଣ ହେଲା? ଏବେ ପୁରା ବନ୍ଦ ହେଇଯାଇଛି। ଖାଲି ଫ୍ୟାନ୍ ବନ୍ଦ ହେବ। ଉପରେ ଯେଉଁ ଫ୍ୟାନ୍ ଚାଲିଛି, କଣ୍ଡେନ୍ସରର ଯେଉଁ ବାହାର ଯେଉଁ ଗରମ କଣ୍ଡେନ୍ସର, ଯେଉଁ ଗରମ ବାହାରକୁ ଫୋପାଡ଼ୁଛି ଯେଉଁ ଫ୍ୟାନ୍ ଦ୍ୱାରା, ତ ସେଇ ଫ୍ୟାନ୍ ଚାଲୁଛି ଉପରେ, ତ ଆବାଜ ହେଉଛି, ତ ସେଟା ବନ୍ଦ ହେଇଯିବ। ଏବେ ବନ୍ଦ ହେଇଗଲା, ପୁରା ବନ୍ଦ ହେଇଗଲା। ଏବେ ଆମେ ଜାଣିବେ କେମିତି କି ଚିଲର ଅଫ୍ରେ ଅଛି କି ନାହିଁ? ଏଇ ଦେଖନ୍ତୁ, ଆଉ ଥରେ ଦବେଇବେ, ଅଫ୍ ବତେଇଲା, ଚିଲର ଅଫ୍। ତାପରେ ଆମେ ଚିଲର ଫାଷ୍ଟ ଅଫ୍ କରିଲା ପରେ ସବୁବେଳେ ମନେ ରଖିଥିବେ, ଚିଲର ଯେତେବେଳେ ଅଫ୍ କରିବେ, ଫାଷ୍ଟ ଚିଲର ଅଫ୍ କରିବେ, ତାପରେ ପ୍ୟାନେଲରେ ଯାଇକି ପ୍ରାଇମେରୀ ପମ୍ପ, ସେକେଣ୍ଡାରୀ ପମ୍ପ ସବୁ ବନ୍ଦ କରିବେ। ତାପରେ କାପାସିଟର ପ୍ୟାନେଲ ଅଫ୍ କରିବେ, କାହିଁକି ନା ସେକେଣ୍ଡାରୀ ପମ୍ପ ବି ଅଫ୍ କରିବେ, କାହିଁକି ନା ଏଠି ମାନେ ୱାଲ୍ ଲାଷ୍ଟକୁ ଛାଡ଼ିଦେଲେ ବି ଚଳିବ, କିନ୍ତୁ ଅଲଗା ସାଇଡ଼୍ରେ ୱାଲ୍ ଅଫ୍ କରିବା ପାଇଁ ପଡ଼ିବ। Primary pump inlet outlet, secondary pump inlet outlet. ତ ମୁଁ ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ପ୍ରାଇମେରୀ ପମ୍ପ ଅଫ୍ କଲି। ତ ମୁଁ ଗୋଟେ ଚିଲରରେ ଦୁଇଟା ପମ୍ପ ଚଲାଉଥିଲି, ତ ଦେଖିବେ। ତ ଏଠି ହେଇ ଗୋଟେ ପମ୍ପ ଚଲାଉଥିଲି, ତ ଅଫ୍ କଲି, ଦୁଇଟା ପମ୍ପ ଅଫ୍ କଲି। ଏ ଯେଉଁ ପମ୍ପ ଅଫ୍ କଲି, ଏ ଯେଉଁ ଚିଲରର ଯେଉଁ ମେନ୍ ପ୍ୟାନେଲ୍ ଅଛି, ତାକୁ ଆମେ ଅଫ୍ କରିବାନି। ସେ ସବୁବେଳେ ଅନ୍ ରହିବ, ଚିଲର ମେନ୍। ଏବେ ଦେଖନ୍ତୁ, ଏ ଯେଉଁ ପମ୍ପ ଚାଲୁଥିଲା, ତା ୱାଲ୍ ଏବେ ଓପନ୍ ଅଛି। ଆମେ ଓପନ୍ ସବୁବେଳେ ଛାଡ଼ୁ, ତ କ୍ଲୋଜ୍ କରିବା ଦରକାର ଇନଲେଟ୍। ତ ଚିଲର ବି ଦେଖନ୍ତୁ, ଚିଲରର ଆଉଟଲେଟ୍, ଇନଲେଟ୍, ଚିଲର ୱାଲ୍ ଓପନ୍ ରହିବ। ମାନେ ମତଲବ ବନ୍ଦ କରିବା କଥା, ଏଠି ରହୁଛି ଅନ୍ କରି, ତ ଅନ୍ ରଖୁଛୁ। ଏଇଟା ହେଲା ତା ପ୍ରୋସେସ୍। ତାପରେ ଆମେ ସେକେଣ୍ଡାରୀ ପମ୍ପ ଯିବା। ପ୍ରାଇମେରୀ ପମ୍ପ ଆମେ ବନ୍ଦ କଲେ, ସେକେଣ୍ଡାରୀ ପମ୍ପ ଯିବା ବନ୍ଦ କରିବା ପାଇଁ। ତ ଇଏ ଦୁଇଟା ପମ୍ପ ଦେଖିଲେ, ଏ ଦୁଇଟା। ଏଠି ଦେଖନ୍ତୁ, ଆର୍ ସୁଇଚ୍, ଷ୍ଟପ୍ ସୁଇଚ୍ ଦେଖନ୍ତୁ। ଷ୍ଟପ୍ ସୁଇଚ୍, ସେକେଣ୍ଡାରୀ ପମ୍ପ ବନ୍ଦ ହେଲା। ଆଉ ଗୋଟେ ସେକେଣ୍ଡାରୀ ପମ୍ପ ଦୁଇଟା ଚାଲୁଥିଲା, ହେଲା। ଏ ହେଲା ସୁଇଚକୁ ଜିରୋ में ରଖିବା। ମାନୁଆଲ ଚାଲିଥିଲା ଟୁରେ, ଜିରୋରେ ରଖିବା। ଦେଖନ୍ତୁ, ଜିରୋ ରଖିଲେ ବନ୍ଦ ହେଇଗଲା। ଭିଏଫଡି ଅଟୋରେ ଲଗାଇଲେ ଅଟୋମେଟିକ୍ ବନ୍ଦ ହେବ। ଯଦି ମାନୁଆଲ ଚଲେଇଦେବେ, ହ୍ୟାଣ୍ଡ ମୋଡ଼ରେ ବି ଅଫ୍ କରିପାରିବେ ଭିଏଫଡି ଥ୍ରୋରେ। ଆପଣ ଦେଖିପାରିବେ, ଏଠି ଯେଉଁ ଇନଲେଟ୍ ୱାଲ୍ ଆସିଛି, ଆଉଟଲେଟ୍ ୱାଲ୍ ଯାଇଛି, ଆକୁ ଅଫ୍ କରିବେନି ଜମା। ଏମିତି ବି ଛାଡ଼ିଦେଲେ ଚଳିବ ଏୟାର କୁଲ୍ ଚିଲରରେ, କିନ୍ତୁ ଅଫ୍ କରିବା ଦରକାର। ଅଲଗା ସାଇଡ଼୍ରେ ଅଫ୍ କରିବା ପାଇଁ ପଡ଼େ। ତ ଏତିକି ଆର ପ୍ରୋସେସ୍। ମେନ୍ ଏକ୍ସଟ୍ରା ପ୍ରୋସେସ୍ ହେଲା ଆର ଗୋଟେ ଆସିଛି କାପାସିଟର ପ୍ୟାନେଲ୍। ହର ଜାଗାରେ କାପାସିଟର ପ୍ୟାନେଲ୍ ମିଳିବାକୁ ଦେଖିବାକୁ ମିଳିବନି, ତ ମୁଁ ସେଥିଲାଗି ଆପଣଙ୍କୁ ଜଣାଉଛି। ଏଠି ଦେଖନ୍ତୁ, କାପାସିଟର ପ୍ୟାନେଲ୍ ଯେତିକି ଅନ୍ ଅଛି, ଆକୁ ବି ଅଫ୍ କରିବେ ଲାଷ୍ଟକୁ। ଏବେ ପୁରା ସମ୍ପୂର୍ଣ୍ଣ ଆମ ଚିଲର ଅଫ୍ ହେଇଗଲା, ଆଉ କିଛି ଅସୁବିଧା ନାହିଁ। ଏବେ ଆରାମସେ ଆପଣ ବନ୍ଦ କରିଦେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯାହା ବି ଚେକ୍ କରିବେ, ଚିଲର ବି ଚେକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ଅଛି କ'ଣ ନାହିଁ। ତ ଦେଖିପାରିବେ, ଅଫ୍ରେ ଅଛି। ଏଇଟା ହେଲା ତାର ପ୍ରୋସେସ୍।